ଭାରତର ପ୍ରଧାନମନ୍ତ୍ରୀ ମାନଙ୍କ ମଧ୍ୟରେ ଇନ୍ଦିରା ଗାନ୍ଧୀଙ୍କୁ ଶ୍ରେଷ୍ଠ ସ୍ଥାନ ଦେବାର ଅନେକ କାରଣ ଅଛି। ଆନ୍ତର୍ଜାତୀୟ ସ୍ତରରେ ସୁସମ୍ପର୍କ ରଖିବା ଦିଗରେ ଇନ୍ଦିରା ଗାନ୍ଧୀଙ୍କ ବ୍ୟକ୍ତିଗତ ପ୍ରଚେଷ୍ଟା ନିରବଚ୍ଛିନ୍ନ ଥିଲା। ସଂସଦରେ ଦିନେ ବଳିଷ୍ଠ ଯୁକ୍ତି ଉପସ୍ଥାପନା କରିପାରୁନଥିବାରୁ ପରିହାସରେ ରାମ ମନୋହର ଲୋହିଆ ଯାହାଙ୍କୁ ଗୁଙ୍ଗି ଗୁଡ଼ିଆ ବୋଲି ଅଭିହିତ କରିଥିଲେ, 1999ରେ ବିବିସି ତରଫରୁ ବିଗତ 1000 ବର୍ଷ ଭିତରେ ବିଶ୍ୱର ସର୍ବଶ୍ରେଷ୍ଠ ମହିଳା କିଏ ବୋଲି ଯେଉଁ ସର୍ବେକ୍ଷଣ ହୋଇଥିଲା, ସେଥିରେ ପ୍ରଥମ ଥିଲେ ଇନ୍ଦିରା ଗାନ୍ଧୀ। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଦ୍ୱାରା ସେ ଦୁର୍ଗାଙ୍କ ସହିତ ତୁଳନୀୟ ହୋଇଥିଲେ। କେତେକ ତାଙ୍କୁ ଭାରତର ସାମ୍ରାଜ୍ଞୀ ବୋଲି ମଧ୍ୟ ଅଭିହିତ କରିଥିଲେ। ଧର୍ମ ନିରପେକ୍ଷତା, ସମାଜବାଦ ଓ ଗଣତନ୍ତ୍ରକୁ ସେ ପ୍ରଗତିର ତ୍ରିଧାରା ଭାବରେ ଗୁରୁତ୍ୱ ଦେଇଥିଲେ। ତାଙ୍କର ମୁଖ୍ୟ ରାଜନୈତିକ ସ୍ଲୋଗାନ ଥିଲା ଗରିବୀ ହଟାଓ। କେତେକ ସମ୍ବାଦପତ୍ରରେ ତାଙ୍କୁ ଜିଦଖୋର ସ୍ୱଭାବର ବୋଲି ବର୍ଣ୍ଣନା କରାଯାଇଥିଲେ ମଧ୍ୟ ସେ କହୁଥିଲେ, ଆଦର୍ଶ ଓ ନୀତି ପାଇଁ ଲଢ଼ିବା ମୋର ସଂକଳ୍ପ। ଏହା ଜିଦଖୋର ନୀତି ନୁହେଁ, ବରଂ କର୍ତ୍ତବ୍ୟନିଷ୍ଠା କୁହାଯାଇପାରେ। 1971ରେ ସେ ଭି ଗିରିଙ୍କ ଦ୍ୱାରା ଭାରତରତ୍ନ ଉପାଧିରେ ଭୂଷିତ ହୋଇଥିଲେ। 1974 ମେ 18ରେ ରାଜସ୍ଥାନର ପୋଖରାନ ନାମକ ସ୍ଥାନରେ ପରମାଣୁ ଶକ୍ତି ପରୀକ୍ଷା କରି ସେ ଭାରତର ପ୍ରଗତିକୁ ତ୍ୱରାନ୍ୱିତ କରିଥିଲେ। 1975 ଏପ୍ରିଲ 19ରେ ଭାରତର ପ୍ରଥମ ଉପଗ୍ରହ ମହାକାଶକୁ ପ୍ରେରିତ ହୋଇଥିଲା, ଯାହା ଦୂରଦର୍ଶନ ପ୍ରସାରଣ ପାଇଁ ସହାୟକ ଥିଲା। 1983 ଏପ୍ରିଲ 23ରେ ସ୍ୱର୍ଣ୍ଣ ମନ୍ଦିର ପରିସର ଭିତରେ ବରିଷ୍ଠ ପୋଲିସ ଅଫିସର ଏଏସ୍ ଅଟୱାଲଙ୍କୁ ଉଗ୍ରବାଦୀମାନେ ହତ୍ୟା କଲେ। ହିନ୍ଦୁମାନଙ୍କୁ ବହୁ ସଂଖ୍ୟାରେ ହତ୍ୟା କରି ଆତଙ୍କରାଜ ସୃଷ୍ଟି କଲେ। ତେଣୁ ଇନ୍ଦିରା ସରକାରଙ୍କ ପାଖରେ ବ୍ଲୁ ଷ୍ଟାର ଅପରେସନ ବା ସାମରିକ କାର୍ଯ୍ୟାନୁଷ୍ଠାନ ଛଡ଼ା ଅନ୍ୟ ବିକଳ୍ପ ପନ୍ଥା କିଛି ନଥିଲା। ଏହି ବ୍ଲୁ ଷ୍ଟାର ଅପରେସନ ପରେ ତାଙ୍କ ଜୀବନ ପ୍ରତି ବିପଦ ଘନେଇ ଆସିଲା। ତତ୍କାଳୀନ ଉପରାଷ୍ଟ୍ରପତି ଆର୍ ଭେଙ୍କଟରମଣ ଇନ୍ଦିରାଙ୍କ ସୁରକ୍ଷା ଦାୟିତ୍ୱ ସେନାବାହିନୀ ହାତରେ ଦେବାକୁ ଏବଂ ଶିଖ୍ ଅଙ୍ଗରକ୍ଷୀ ନ ରଖିବା ପାଇଁ ପରାମର୍ଶ ଦେଇଥିଲେ ମଧ୍ୟ ସେ ତାହାକୁ ଅଗ୍ରାହ୍ୟ କରିଦେଇଥିଲେ। ତାଙ୍କର ମୃତ୍ୟୁ ଆକସ୍ମିକ ଭାବରେ ଘଟିବା ସେ ଅନୁମାନ କରୁଥିଲେ। ହତ୍ୟାର ମାତ୍ର 2 ଦିନ ପୂର୍ବେ ଭୁବନେଶ୍ୱର ସାଧାରଣ ସଭାରେ ସେ କହିଥିଲେ, ମୁଁ ମଲେ ମୋର ପ୍ରତ୍ୟେକ ରକ୍ତବିନ୍ଦୁ ଭାରତକୁ ଶକ୍ତିଶାଳୀ କରିବ। ସେଦିନ ଓଡ଼ିଶାର ରାଜ୍ୟପାଳ ଅଶୋକ ଅଲିଙ୍କ ସହ ସେ ରାତ୍ରି ଭୋଜନ କରିଥିଲେ ଏବଂ କହିଥିଲେ, ମୁଁ ଚଳନଶୀଳ ଅବସ୍ଥାରେ ମରିବାକୁ ଚାହେଁ, କାରଣ ମୋର ମା, ବାପା ଏବଂ ଜେଜେବାପାଙ୍କୁ ଘୋର ଯନ୍ତ୍ରଣା ଭିତରେ ମରିବାର ମୁଁ ଦେଖିଛି। ନାତି ନାତୁଣୀଙ୍କ ଦୁର୍ଘଟଣା ସମ୍ବାଦ ପାଇ ସେ ହଠାତ୍ ଭୁବନେଶ୍ୱରରୁ ଦିଲ୍ଲୀ ଫେରିଗଲେ। ସେଦିନ ଥାଏ 1984 ମସିହା ଅକ୍ଟୋବର 31 ତାରିଖ ସକାଳ। ସତୱନ୍ତ ସିଂ ଏବଂ ବେଅନ୍ତ ସିଂଙ୍କ ଗୁଳିରେ ସେ ନିହତ ହେଲେ। ନଭେମ୍ବର 3 ତାରିଖ ଦିନ ରାଜଘାଟଠାରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା, ଯାହା ଶକ୍ତିସ୍ଥଳ ନାମରେ ଖ୍ୟାତ। ପରବର୍ତ୍ତୀ ସମୟରେ ଅଙ୍ଗରକ୍ଷକ ଏହି ସତୱନ୍ତ ସିଂ ଓ ବେଅନ୍ତ ସିଂ ଦୋଷୀ ସାବ୍ୟସ୍ତ ହୋଇ ପ୍ରାଣଦଣ୍ଡରେ ଦଣ୍ଡିତ ହୋଇଥିଲେ।